ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ମେ 9 ତାରିଖ, ବିଶ୍ୱ ମାତୃ ଦିବସ ଏବଂ ଏହି ମାତୃ ଦିବସରେ ମୁଁ ସମସ୍ତ ବିଶ୍ୱବାସୀଙ୍କୁ ଆହ୍ୱାନ କରୁଛି ମା ଏବଂ ନାରୀ ଜାତିକୁ ସମ୍ମାନ କରିବା ପାଇଁ। ଯଦି ମା ନଥାନ୍ତେ, ତାହେଲେ ଆଜି ଆମେମାନେ ସମସ୍ତେ ଧରାପୃଷ୍ଠରେ ନଥାନ୍ତେ। ତେଣୁ ମାତୃଶକ୍ତି ହିଁ ସକଳ ଶକ୍ତିର ଆଧାର, ଏଥିରେ ଅତ୍ୟୁକ୍ତି ନୁହେଁ। କିନ୍ତୁ ମୁଁ କ୍ଷୋଭର ସହିତ କହୁଛି, ଆଜି ସୋସିଆଲ ମିଡ଼ିଆରେ ଯେଉଁ ପରିମାଣରେ ମାତୃ ଦିବସକୁ ନେଇ ପ୍ରଚାର ପ୍ରସାର ହେଉଛି ଏବଂ ମାଆମାନଙ୍କ ଫଟୋ ଅପଲୋଡ଼ ହେଉଛି, ତାହା ବାସ୍ତବରେ ଭକ୍ତିପୂତ ନା ଲୋକ ଦେଖାଣିଆ? ମୋର କହିବାର ଉଦ୍ଦେଶ୍ୟ ହେଲା, ଦର୍ଶକ ବନ୍ଧୁ, ଆମେ ମାଆଙ୍କୁ ସମ୍ମାନ ଦେଉଛେ ଏବଂ ମାଆଙ୍କୁ ସମ୍ମାନ ଦେବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ମାଆଙ୍କୁ ସମ୍ମାନ ଦେଲେ ଯାଇ ଆମେମାନେ ଦୁନିଆରେ ଭଲ ମଣିଷ ହୋଇ ଛିଡ଼ା ହେବା। କିନ୍ତୁ ଯଦି ଆମେ ସୋସିଆଲ ମିଡ଼ିଆରେ ଯେଉଁ ପରିମାଣରେ ମାଆଙ୍କୁ ସମ୍ମାନ ଦେଇ ଫଟୋ ଅପଲୋଡ଼ କରୁଛେ, ସେତିକି ଯଦି ଆମେ ଆନ୍ତରିକ ଭକ୍ତି କରୁଥାନ୍ତେ ମାଆଙ୍କୁ, ବା ଆନ୍ତରିକ ସ୍ନେହ କରୁଥାନ୍ତେ, ବା ଆନ୍ତରିକ ସମ୍ମାନ ଦେଉଥାନ୍ତେ, ତାହେଲେ ବୋଧେ ଏ ସମଗ୍ର ବିଶ୍ୱରେ ଜରାଶ୍ରମ ଖୋଲନ୍ତାନି କିମ୍ବା ବୃଦ୍ଧାଶ୍ରମ ଖୋଲନ୍ତାନି, କି କେହି ମା କିମ୍ବା କେହି ବୃଦ୍ଧା ଜରାଶ୍ରମକୁ ଯାଆନ୍ତେନି। ଦର୍ଶକ ବନ୍ଧୁ, ଅଧିକାଂଶ ପରିବାରରେ ଯେତେବେଳେ ବାପା ମା ଜରା ଅବସ୍ଥାକୁ ଆସନ୍ତି ବା ବୃଦ୍ଧାବସ୍ଥାକୁ ଆସନ୍ତି, ସେତିକି ବେଳେ ପୁଅ ଝିଅ ନିଜର ସୁଖ ପାଇଁ ବା ବୋହୂଟି ଆସିଲେ ପୁଅଟି ସେଇ ବୋହୂକୁ ନିଜର ସର୍ବସ୍ୱ ଭାବି ନିଜର ଜନ୍ମ କଲା ମାଆଙ୍କୁ ଦୂରେଇ ଦେଇଥାଏ ବା ସେଇ ମାଆଙ୍କୁ ଜରାଶ୍ରମକୁ ପଠାଇ ଦେଇଥାଏ। ଇଏ କ'ଣ ଆମର ମାତୃଭକ୍ତି? ଇଏ କ'ଣ ଆମ ଦେଶର ସଂସ୍କୃତି? ଆମ ଭାରତ ଦେଶର ସଂସ୍କୃତି ହେଉଛି ମାଆକୁ ସମ୍ମାନ ଦେବା। ଏଣୁ ଆମେମାନେ ଏ ବିଶ୍ୱ ମାତୃ ଦିବସରେ ଏଇଆ ପ୍ରତିଜ୍ଞା କରିବା ଯେ ଆମେ ମାଆଙ୍କୁ ଆନ୍ତରିକତା ସହକାରେ ସମ୍ମାନ ଦେବା ଏବଂ ହୃଦୟରୁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ଏବଂ ତାଙ୍କୁ ପୂଜା କରିବା। ଆମେ ଯଦି ହୃଦୟରୁ ଏଭଳି କରିପାରିବା, ତାହେଲେ এই ମାତୃ ଦିବସର ଯେଉଁ ପରିପକ୍ୱତା ରହିଛି ବା ସାର୍ଥକତା ରହିଛି, ତା ପ୍ରକୃତରେ ସାର୍ଥକ ହେବ ଏବଂ ସମଗ୍ର ବିଶ୍ୱରେ ଜରାଶ୍ରମ ଦେଖାଦେବ ନାହିଁ। ତାହେଲେ ଯାଇ এই ମାତୃ ଦିବସର ମହତ୍ତ୍ୱ କ'ଣ ଜଣାପଡ଼ିବ। ମୁଁ ଏତିକି କହି ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆପଣମାନେ ଯଦି ମୋର ଏଇ କଥାରେ ସହମତ, ତାହେଲେ ମୋର ଏ କୁମାର ଆଲୋକ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।